ପିଲାମାନେ, ଯେତେବେଳେ କୌଣସି କାର୍ଯ୍ୟ କିଛି ସମୟ ପୂର୍ବରୁ ଆରମ୍ଭ ହୋଇ କାର୍ଯ୍ୟ ସରିଯାଇଥାଏ, ସେଠି ହୁଏ ପ୍ରେଜେଣ୍ଟ ପରଫେକ୍ଟ। ଯେତେବେଳେ କୌଣସି କାର୍ଯ୍ୟ କିଛି ସମୟ ପୂର୍ବରୁ ଆରମ୍ଭ ହୋଇ ବର୍ତ୍ତମାନ ଜାରି ରହିଥାଏ, କାର୍ଯ୍ୟ ସରିନଥାଏ, ତା ସେଠି ହେବ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ। ଉଦାହରଣ ନେଇପାରିବା, ମୁଁ ବହି ପଢ଼ି ସାରିଛି। ତାହେଲେ କାର୍ଯ୍ୟ କ'ଣ ସୂଚାଉଛି? ମୋର କାର୍ଯ୍ୟ ସରିଯାଇଛି। ଅର୍ଥାৎ ବର୍ତ୍ତମାନ ସମୟରେ କିଛି ସମୟ ପୂର୍ବରୁ ମୁଁ ପାଠପଢ଼ା ଆରମ୍ଭ କରି ପାଠପଢ଼ା ସାରି ଦେଇଛି। ତ ଏଠି ହବ କ'ଣ ନା ପ୍ରେଜେଣ୍ଟ ପରଫେକ୍ଟ। କେତେଟା ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ ହବ? ଯେତେବେଳେ ମୋରି କାର୍ଯ୍ୟ, ଯେପରି ଆମେ କହିପାରିବା, ମୁଁ 2 ଘଣ୍ଟା ଧରି ପାଠ ପଢ଼ି ଆସୁଅଛି। ତା ଅର୍ଥ ମୁଁ 2 ଘଣ୍ଟା ପୂର୍ବରୁ କାର୍ଯ୍ୟ ଆରମ୍ଭ ହେଇସାରିଛି ଏବଂ ସେ କାର୍ଯ୍ୟ ଜାରି ରହିଛି ବର୍ତ୍ତମାନ ସହିତ, ବର୍ତ୍ତମାନରେ କାର୍ଯ୍ୟ ଜାରି ରହିଛି। ତା ଅର୍ଥ ସେଠି ହବ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ। କାରଣ ଏଠାରେ କାର୍ଯ୍ୟଟା କିଛି ସମୟ ପୂର୍ବରୁ ଆରମ୍ଭ ହୋଇ ବର୍ତ୍ତମାନ ସେ କାର୍ଯ୍ୟ ଜାରି ରହିଛି। ସେଠି ହବ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ। ବୁଝିଲା ପିଲାମାନେ?